ସାର୍, ଚାଲୁ। ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଆସିଲା ପରେ ଲୋକଙ୍କର ଧାରଣା ଅଛି ଯେ ବହୁତ ରିଲାକ୍ସେସନ୍ ହେଇଯାଇଛି। କିନ୍ତୁ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ମୁଁ କହିବି, ଅର୍ବାନ୍ ଏରିଆରେ ବା ସହରାଞ୍ଚଳରେ ଏଇଟା ଆଉ ଟିକେ ଗାଇଡ଼ଲାଇନ୍ଟା ବା ଲୋକଙ୍କ ପାଇଁ ଆଉ ଟିକେ କଟକଣା ଜାରି ହେଇଯାଇଛି। ଆଉ ରୁରାଲ୍ ଏରିଆରେ ବା ଗ୍ରାମାଞ୍ଚଳରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇବା ପାଇଁ କିଛି ମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ କାମ ଯୋଗାଇ ଦିଆଯିବ ଏବଂ କିଛି ଦୋକାନ ଖୋଲାଯିବ। ତେଣୁ ଆମେ ଯଦି ଆମର ଯେହେତୁ ଢେଙ୍କାନାଳ ଜିଲ୍ଲାରେ ଗୋଟେ ପଜିଟିଭ୍ କେସ୍ ଆସିଛି, ତେଣୁ ଆମ ପାଇଁ ରେଷ୍ଟ୍ରିକ୍ସନ୍ ଅଛି। ତ ଅର୍ବାନ୍ ଏରିଆରେ ଡେଭଲପମେଣ୍ଟ କାମ ବିଶେଷ କରି ଆରମ୍ଭ ହେବନି। ଯେଉଁଟା ଏସେନ୍ସିଆଲ୍, ସାନିଟେସନ୍ ହେଲା, ଡ୍ରିଙ୍କିଂ ୱାଟର, ସେହିସବୁ ଜିନିଷ ଛାଡ଼ିଦେଲେ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ହେବନି ଏବଂ ମୁଭମେଣ୍ଟ ଅଫ୍ the ଭେହିକିଲ୍ସକୁ ରେଷ୍ଟ୍ରିକ୍ସନ୍ ଅଧିକା କରାଯିବ। ଏଥିରେ ପ୍ରାଇଭେଟ୍ ଭେହିକିଲ୍ ଚାଲିବ ନାହିଁ, ଏକ୍ସେପ୍ଟ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ହେଉ ବା ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କାହାରି ଭେହିକିଲ୍ ଚାଲିବ ନାହିଁ। ତେଣୁ ଆମର ଭେହିକିଲ୍ କଟକଣାଟା 20 ତାରିଖ ଠାରୁ ଅଧିକା ଆହୁରି କଡ଼ାକଡ଼ି ହେଇଯିବ। କିନ୍ତୁ ରୁରାଲ୍ ଏରିଆରେ ଯଦି ଆମେ ଦେଖିବା, ତ ଲୋକମାନଙ୍କର ଯେମିତି ଚାଲିଥିଲା ତାହା ରହିବ। କିନ୍ତୁ ତାଙ୍କର ଆମେ ଯଦି ଦେଖିବା, ତାଙ୍କ ଲାଇଭଲିହୁଡ଼କୁ ଏନହାନ୍ସ କରିବା ପାଇଁ ତ ବିଭିନ୍ନ କାମ ଆରମ୍ଭ ହେଇଯାଉଛି କାଲିଠାରୁ। ତ ଏମ୍ଜିଏନ୍ଏସ୍ରେ କାମ ହେବ, ରେଲୱେରେ କାମ ହେବ, ଏନ୍ଏଚ୍ରେ କାମ ହେବ ଏବଂ ଆର୍ ଡି ଏବଂ ପିଡବ୍ଲ୍ୟୁଡି ସେମାନେ ମଧ୍ୟ କାମ କରିବେ। କିନ୍ତୁ ସେ କାମ କରିବା ସହିତ ଆପଣଙ୍କର ସେଠି ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ତାକୁ ଆମେ ଆଜି ଭିସି ମାଧ୍ୟମରେ ସମସ୍ତଙ୍କୁ କହିଛୁ। ସେ ୱାର୍କ ସାଇଟ୍ରେ ସେମାନଙ୍କୁ ମାସ୍କ ଯୋଗାଇ ଦିଆଯିବ। ସେଠି ଆପଣଙ୍କର ବାଲ୍ଟି, ମଗ୍ ଏବଂ ସାବୁନ ରହିବ ଏବଂ ଯେତେବେଳେ କାମ କରିସାରିକି ରିଲାକ୍ସ ହେବେ, ସେତେବେଳେ ଗୋଟେ ଜାଗାରେ ରେଷ୍ଟ ନ ନେଇକି ଅନ୍ୟ ଦୂର ଦୂର ଦୂରରେ ସେମାନେ ରେଷ୍ଟ ନେବେ। ତ ଏଇଗୁଡ଼ାକୁ ସୋସିଆଲ୍ ଡିଷ୍ଟାନ୍ସିଂ ଆମକୁ ମେଣ୍ଟେନ୍ କରିକି କାମ ସବୁ ଆରମ୍ଭ କରିବାକୁ ପଡ଼ିବ। ତ ରୁରାଲ୍ ଏରିଆରେ ରିଲାକ୍ସେସନ୍ ହେଇଛି, ସେମାନେ ଲୋକମାନଙ୍କୁ କାମ କରିବା ପାଇଁ ସୁବିଧା ସୁଯୋଗ ଦିଆଯାଇଛି। ଆର୍ବାନ୍ ଏରିଆରେ କେବଳ ଆପଣଙ୍କର ଭେହିକିଲ୍ ମୁଭମେଣ୍ଟ ହେଉଛି, କିନ୍ତୁ କିଛି ନୂଆ ଦୋକାନ ଯାହା ଖୋଲା ଯାଉଥିଲା, ଆଉ କିଛି ନୂଆ ଦୋକାନ ଖୋଲିବ। ତା ଭିତରେ ଅଛି ଆପଣଙ୍କର ଷ୍ଟେସନାରୀ ସହିତ ଆମେ କିଛି ଆପଣ ଗ୍ରୋସରୀ ସହିତ ଷ୍ଟେସନାରୀ ଦୋକାନ ଖୋଲାଯିବ, ଆପଣଙ୍କର ଇଲେକ୍ଟ୍ରିକାଲ ଦୋକାନ ଖୋଲାଯିବ, ଇଲେକ୍ଟ୍ରୋନିକ୍ସ କିଛି ଦୋକାନ ଖୋଲାଯିବ, ବହି ଦୋକାନ କିଛି ଖୋଲାଯିବ ଏବଂ ଯେହେତୁ ଡେଭଲପମେଣ୍ଟ କାମ ହେବ, ସିମେଣ୍ଟ ରଡ୍ ଦୋକାନ ଖୋଲା ରହିବ। ତା ସହିତ ଏଗ୍ରିକଲଚର, ଯେହେତୁ ମାନେ ବର୍ତ୍ତମାନ ଏଗ୍ରିକଲଚର ଅପରେସନ୍ କରିବାକୁ ପଡ଼ିବ, ତେଣୁ ବିହନ, ସାର, ତାଙ୍କର ପେଷ୍ଟିସାଇଡ୍, ତାଙ୍କର ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ, ଏସବୁ ଦୋକାନ ଯେତିକି ଏଗ୍ରିକଲଚର ରିଲେଟେଡ୍ ଅଛି, ସେସବୁ ଦୋକାନ ଖୋଲା ରହିବ। ତ ରିଲାକ୍ସେସନ୍ ରହିଛି ଦୋକାନ ଖୋଲିବାରେ ଏବଂ ରୁରାଲ୍ ଏରିଆରେ ଆପଣଙ୍କ ଲୋକଙ୍କୁ କାମ ଯୋଗାଇବାରେ। ବାକି ମୋଟର ଭେହିକିଲ୍ ଯେଉଁ ରହିଲା, ତାର ରେଷ୍ଟ୍ରିକ୍ସନ୍ କେବଳ ଅର୍ବାନ୍ ଏରିଆରେ ରହିବ। ତ ଏଇଟା ହେଉଛି ଆମର ଢେଙ୍କାନାଳ ଜିଲ୍ଲା ପାଇଁ। ତେଣୁ ଲୋକଙ୍କର ଯେଉଁ ଧାରଣା ଥିଲା ଯେ ରିଲାକ୍ସେସନ୍ ହେଇଛି, ଅର୍ବାନ୍ ଏରିଆରେ ଷ୍ଟ୍ରିକ୍ଟ କରାଯାଇଛି, ରୁରାଲ୍ ଏରିଆରେ ଲୋକଙ୍କୁ କାମ ଯୋଗାଇବା ପାଇଁ ଟିକେ ରିଲାକ୍ସ କରାଯାଇଛି। ସେ ରହିବ। ତ ତା ସହିତ ଆମେ ଯେହେତୁ ବର୍ତ୍ତମାନ ମାନେ କାମ ହେଉ ବା ଆପଣଙ୍କର ଏଗ୍ରିକଲଚର ଅପରେସନ୍ ପାଇଁ ମ୍ୟାକ୍ସିମମ୍ ଭେହିକିଲ୍ ମୁଭମେଣ୍ଟ ହେବ, ସେଥିପାଇଁ ଆପଣଙ୍କର ଯେତେ ରୋଡ଼ ସାଇଡ଼୍ରେ ଯେତେ ଆପଣଙ୍କର ଗ୍ୟାରେଜ୍ ରହିଲା, ପାର୍ଟସ୍ ଦୋକାନ ହେଲା, ସେଗୁଡ଼ାକୁ ଆମେ କରିବୁ। ଅର୍ବାନ୍ ଏରିଆରେ ତାକୁ ଆମେ ବର୍ତ୍ତମାନ ଷ୍ଟିଲ୍ ରେଷ୍ଟ୍ରିକ୍ସନ୍ ରଖୁଛୁ। ତେଣୁ ଯେତେ ଢାବା, ରୋଡ଼ ସାଇଡ଼୍ରେ ଢାବା, ଗ୍ୟାରେଜ୍, ସ୍ପେୟାର ପାର୍ଟସ୍, ସବୁଗୁଡ଼ାକୁ ଆମେ ଖୋଲି ଦେଉଛୁ। ଲୋକମାନେ କିଛି ଅସୁବିଧା ନ ହେବ। ଏନି ଗାଡ଼ି, ଟ୍ରକ୍, ଯେତେ ଭେହିକୁଲାର ମୁଭମେଣ୍ଟ ହେବ, ସେମାନଙ୍କର ରିପେୟାର ହେଉ ବା ତାଙ୍କର ପାର୍ଟସ୍ ହେଉ, ସେମାନେ ପାଇପାରିବେ। ସାର୍। କିନ୍ତୁ ଆମର ଯେଉଁ ଟାଇମିଂ ଥିଲା, ଟାଇମିଂ ଆପଣଙ୍କର ଦୋକାନ ଖୋଲିବା, ସବୁ ଦୋକାନ ସେମ୍ ଟାଇମ୍ ରହିବ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସବୁଦିନେ ଖୋଲା ରହିବ। ତେଣୁ ସେହି ସମୟ ଭିତରେ ସମସ୍ତଙ୍କର ଏବେ ସୁଦ୍ଧା କୌଣସି ପ୍ରୋବ୍ଲେମ୍ ଆସିନାହିଁ। ତେଣୁ ଆମେ ସେଇ ଟାଇମିଂକୁ ଷ୍ଟିକ୍ ଅପ୍ କରୁଛୁ।